Hello friends, Jay Jagannath. Welcome to my channel Pragya lifestyle. ତ ମୁଁ ଆଜି first time long vlog try କରୁଛି ବନେଇବା ପାଇଁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ସର୍ଟସରେ ଯେମିତି ଆପଣ ମୋତେ ଭଲ ପାଇବା ଦେଉଛନ୍ତି, ମୁଁ ଆଶା କରୁଛି ଲଙ୍ଗ୍ ବ୍ଲଗ୍ରେ ବି ମୋତେ ଆପଣ ସେମିତି ଭଲ ପାଇବା ଦେବେ। ତ ଆପଣଙ୍କ ଭଲ ଆପଣ ମୋତେ ଭଲ ପାଇବା ଦେଲେ ମୁଁ ବହୁତ ଆଗକୁ ଯିବି। ତ ଆଶା କରୁଛି ଆପଣ ଭଲ ପାଇବା ଦେବେ। ତ ଚାଲନ୍ତୁ, ଆଉ ଡେରି ନ କରିକି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ଆଜି ଦିନ ସାରା କ'ଣ କରୁଛି, କ'ଣ ନାହିଁ, ଆପଣଙ୍କ ସହିତ ମୋ ରୁଟିନ୍ଟା ଆଜି ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ। ଏବେ ଲଞ୍ଚ ପ୍ରିପେୟାର କରିବି। ଏମିତିରେ ବି ବହୁତ ଲେଟ୍ ହେଇଗଲାଣି। ଗ୍ୟାସ୍ ତ ଲଗେଇ ଦେଇକି ମୁଁ ଯାଇଥିଲି। ତ ଏଇଠି ଦେଖନ୍ତୁ, ଚିକେନ୍ ହଜବେଣ୍ଡ ସକାଳୁ ଆଣି ଦେଇଛନ୍ତି। ଚିକେନ୍ ମୁଁ ମ୍ୟାରିନେସନ୍ କରିକି ରଖିଦେଇଛି। ଆଉ ତ ଏବେ ଷ୍ଟାର୍ଟ କରିବି ଚିକେନ୍ ରୋଷେଇ। ଅଲରେଡ଼ି ଏଠି ମୁଁ ଗ୍ୟାସ୍ ଲଗେଇ ଦେଇଥିଲି। ପିଆଜ ବି ଏଠି ମୁଁ କାଟିକି ରଖିଦେଇଛି। ତ ଚାଲନ୍ତୁ, ଚିକେନ୍ ରୋଷେଇ ଷ୍ଟାର୍ଟ କରିବା। ତେଲ ଭଲସେ ଗରମ ହେଲା ପରେ ମୁଁ ଏଥିରେ ଗୋଟେ ପିଞ୍ଚ ହିଙ୍ଗ ପକାଇଦେଲି। କ'ଣ ପାଇଁ ନା ହିଙ୍ଗ ପକାଇଲେ ତରକାରୀର ଟିକେ ଫ୍ଲେଭରଟା ଟିକେ, ମାନେ ଫ୍ଲେଭର ନୁହଁ, ଟେଷ୍ଟଟା ଟିକେ ଭଲ ଲାଗେ। ତ ଆପଣ ଭେଜ୍ ବନାନ୍ତୁ, ନନଭେଜ୍ ବନାନ୍ତୁ, ଟିକେ ହିଙ୍ଗୁ ପକାଇଦେଲେ ତରକାରୀର ଟେଷ୍ଟଟା ଟିକେ ଭଲ ଲାଗେ। ତ ତାପରେ ମୁଁ ପିଆଜ ପକାଇଦେଲି। ପିଆଜ ମୁଁ ମାନେ ଆମର ହାଫ୍ କେଜି ଚିକେନ୍ ଆସିଥିଲା। ହାଫ୍ କେଜି ଚିକେନ୍କୁ ମୁଁ ଏତିକି ପିଆଜ ଦେଇଛି। ତାପରେ ଏଥିରେ ଟିକେ ଲୁଣ ପକାଇ ଦେଉଛି। କ'ଣ ପାଇଁ ନା ଲୁଣ ପକାଇଲେ ପିଆଜଟା ଜଲ୍ଦି ସିଝି ହେଇଯିବ, ତ ବେଶୀ ଟାଇମ୍ ଲାଗିବନି। ତ ସେଇଥିପାଇଁ ଟିକେ ଲୁଣ ପକାଇଦେଲି। ଏଇଠି ମୁଁ ଆକ୍ଚୁଆଲି ପିଆଜ ଘୋଡ଼େଇବା ପାଇଁ ମାନେ ତା କଭର୍ ଖୋଜୁଛି, ପାଉନି। ଆକ୍ଚୁଆଲି ମୁଁ କ'ଣ କି ଧୋଇଦେଲା, ମାନେ ବାସନ ସବୁ ଧୋଇ ସାରିଲା ପରେ କେଉଁଠି କ'ଣ ରଖେ ମୁଁ ଭୁଲିଯାଏ। ତ ଏଇଠି ଫାଇନାଲି ପାଇଗଲି କଭର୍ଟା, ପିଆଜ ଢାଙ୍କୁଡ଼ି ଦେଲି। ତ ଅଦା ରସୁଣ ପେଷ୍ଟ ଏବେ ମୁଁ ବନେଇବି। ରସୁଣ ତ ମୁଁ ସବୁ ଛଡ଼େଇକିନା ହିଁ ରଖେ। କ'ଣ ପାଇଁ ନା ଷ୍ଟୋର୍ କରିକି ରଖିଲେ କ'ଣ କି ଇଜି ହୁଏ ଟିକେ। ଯାହା ବି ରୋଷେଇ କରିବାର ଥାଏ, ସାଙ୍ଗେ ସାଙ୍ଗେ ଇଜି ହୁଏ ରସୁଣ ଆଉ ଅଦା ପେଷ୍ଟ କରିବା ପାଇଁ। ତ ମୁଁ ଏଠି ଜଲ୍ଦି ଜଲ୍ଦି ପେଷ୍ଟ କରିନେବି। ପିଆଜ ହୋଇଥିବ, ମାନେ ପିଆଜ ହେଉଥିବା ଭିତରେ ମୁଁ ଅଦା ରସୁଣ ପେଷ୍ଟ କରିନେବି। ଏଇଠି ଆକ୍ଚୁଆଲି ମୁଁ ଆଫ୍ରନ୍ ପିନ୍ଧିବା ପାଇଁ ଭୁଲି ଯାଇଥିଲି। ମୁଁ ତ ଏମିତି ଡେଲି ରୋଷେଇ ହେଲେ, ମାନେ ଡେଲି ମୁଁ ପିନ୍ଧେନି। ଯେଉଁଦିନ ନନଭେଜ୍ ମୁଁ ବନାଏ, ସେଇଦିନ ହିଁ ପିନ୍ଧେ। କ'ଣ ପାଇଁ ନା ଆଇଁଷ ରୋଷେଇ କଲେ ତାର ସବୁ ତେଲ ଛିଟକା ପଡ଼ିବ ଡ୍ରେସ୍ ଉପରେ, ଆଉ ଟିକେ ମୋତେ ଅସନା ଲାଗେ। ତ ସେଇଥିପାଇଁ ମୁଁ ଆପ୍ରନ୍ ରଖିଥାଏ ପର୍ଟିକୁଲାରଲି ନନଭେଜ୍ ହେଲେ ଇଏରେ। ଆଉ ମୁଁ ଏଇଟା ଗୋଟେ ମୁଣ୍ଡ କ୍ୟାପ୍ ଆପଣମାନେ ଦେଖୁଥିବେ, ଏଇଟା ମୁଁ ମ୍ୟାଚିଂ କରିକି ଆଣିଛି ମୋ ଆପ୍ରନ୍ ସହିତ। ଆକ୍ଚୁଆଲି ବାଙ୍ଗଲୋରରେ କ'ଣ କି ବହୁତ ଚୁଟି ଝଡ଼େ। ତ ସେଇଥିପାଇଁ ରୋଷେଇ କଲାବେଳେ ସବୁ ମାନେ କିଚେନ୍ ସାରା ମୋର ଚୁଟି ସବୁ ପଡ଼ିଥାଏ। ତ ମୁଁ ଏଇ ପର୍ଟିକୁଲାର ତା ପାଇଁକା ହିଁ ଏଇଟା କିଣିକି ଆଣିଥିଲି। ତ ଯେତେ ସମୟ ଭିତରେ ମୋ ଚିକେନ୍, ମାନେ ପିଆଜଟା ହେଉଥିଲା, ସେଇ ଭିତରେ ଭାବିଲି ଯେତିକି ସବୁ ବାସନ ଧୋଇକି ରଖିଥିଲି ତାକୁ ସଜାଡ଼ିକି ରଖିଦେବି, ତାକି ମୋତେ ଟିକେ କାମରୁ ହାଲକା ହେବ। କ'ଣ କି ଗୋଟେ କାମ ସହିତ ଯଦି ଆଉ ଦୁଇ ତିନିଟା କାମ ସେଇଠି ସାରିଦେବି ନା, ତାହେଲେ ମୋତେ ଟିକେ ହାଲକା ହୁଏ କାମରେ। ତ ଏଇଥିପାଇଁ ନା ଆକ୍ଚୁଆଲି ମୋ ହଜବେଣ୍ଡ ମୋତେ ମଲ୍ଟିଟାସ୍କର ବୋଲି କୁହନ୍ତି। କାହିଁକିନା ମୁଁ ଗୋଟେ କାମ ସହିତ ଆହୁରି ବି ମୋ ହାତ ଚାଲିଥିବ ଅଲଗା ଅଲଗା କାମର ସହିତ। ଏମିତି ପକେଇ ପକେଇ ରଖିଲେ କ'ଣ କି ତାପରେ ରୋଷେଇ ସରିଲା ପରେ ବହୁତ କଷ୍ଟ ଲାଗେ ଏଇଟା ସବୁ ରଖିବା ପାଇଁ। ତ ସେଇ ଭିତରେ ରଖିଦେଲେ ଗୋଟେ ଟେନସନ୍ ଯିବ। ମୋ ହଜବେଣ୍ଡ ମୋର ପୁରାପୁରି ଅପୋଜିଟ୍। ସିଏ ଗୋଟେ କାମ ଯେଉଁଟା କରୁଥିବେ, ତାକୁ ଫୋକସ୍ କରିକିନା ସେଇ ଗୋଟିଏ କାମ ହିଁ ସେ କରିବେ। ସେଇ କାମଟା ସରିଲା ପରେ ସେ ଆଉ ଗୋଟେ କାମରେ ହାତ ଦେବେ। ମୁଁ ଗୋଟେ କାମ ଚାଲିଥିବ, ସେଇ ଗୋଟେ କାମ ସହିତ ମୁଁ ଆଉ 10ଟା କାମ କରିଦେଇଥିବି। ତ କେତେ କମ୍ ଟାଇମ୍ରେ ଆଉ କେତେ ଇଜିରେ ଦେଖନ୍ତୁ ସରିଗଲା ମୋର ସବୁ ବାସନ। ସଜେଇକି ରଖିଦେଲି ସବୁ, ସାଙ୍ଗେ ସାଙ୍ଗେ ସରିଗଲା। ମୋତେ ଆଉ ଭାରି ମାନେ କଷ୍ଟ ବି ଲାଗିବନି। ତ ୟା ପରେ ଧନିଆ ପତ୍ର ସବୁ କାଟିକି ରଖିଥିଲି, ତାକୁ ବି ଟିକେ ଧୋଇଦେବି। ଧନିଆ ପତ୍ର ଯଦି ଆପଣ ବେଶୀ ଦିନ ଫ୍ରିଜରେ ଷ୍ଟୋର୍ କରିକି ରଖିବାକୁ ଚାହୁଁଛନ୍ତି ନା, ଏମିତି ଧୋଇ ଦେଇକି ତାକୁ ଟିସ୍ୟୁ ପେପରରେ ର୍ୟାପ୍ କରିକି ଆପଣ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଯଦି ଆପଣ ରଖିବେ, ତାହେଲେ ସେଇଟା ଆପଣଙ୍କର ବହୁତ ବେଶୀ ଦିନ ଯାକେ ଷ୍ଟୋର୍ ହେଇକି ରହିବ ଫ୍ରିଜରେ। ନହେଲେ ୟୁଜୁଆଲି ଧନିଆ ପତ୍ର ପୁରା ମଉଳିଯାଏ। ମୁଁ ଟିସୁ ପେପର୍ ତ ୟୁଜ୍ କରେନି, ବଟ୍ ଗୋଟେ ଏୟାର ଟାଇଟ୍ କଣ୍ଟେନର୍ରେ ଏମିତି ଧୋଇକି ଭଲସେ ପାଣି ଛଡ଼େଇକି ତାକୁ ପୁରାପୁରି ରଖେ। ତ ମୋ ଧନିଆ ପତ୍ର ବହୁତ ବେଶୀ ଦିନ ଯାକେ ରୁହେ, 10-15 ଦିନ ଯାକେ ତ ଆଟଲିଷ୍ଟ ପଳାଏ ମୋର। ଧନିଆ ପତ୍ର ଏମିତି ରଖିଦେଲି, ତା ପାଣି ଛାଡ଼ିଗଲେ ତାକୁ ରଖିବି। ଏଇଟା ନା ମୁଁ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଟିପ୍ସ ଦେଉଛି, ମନେ ରଖିବେ ଆଉ ଘରେ ୟୁଜ୍ ବି କରିବେ ଏ ଟିପ୍ସଟାକୁ। ଆପଣ ଯଦି ଉଷୁନା ଚାଉଳ କିଣିକି ଖାଉଛନ୍ତି ନା ମାର୍କେଟରୁ, ତାହେଲେ ବହୁତ ଲୋକ ଗାଁ ଚାଉଳ ତ ପାଆନ୍ତିନି, ତ ସେମାନେ ମାର୍କେଟରୁ କିଣିକି ଖାଆନ୍ତି। ତ ଉଷୁନା ଚାଉଳ ଆପଣ କ'ଣ କରିବେ ନା ଅଧଘଣ୍ଟେ ପୂର୍ବରୁ ପାଣିରେ ବତୁରେଇକି ରଖିଦେବେ। ତ ଚାଉଳର ଯେଉଁ ସବୁ ଡଷ୍ଟ ଥାଏ, ହ୍ୱାଇଟ୍ କଲର୍ର, ଆପଣ ତା ଉପରେ ସବୁ ପାଉଡ଼ର ଭଳିଆ ଯେଉଁ ଲାଗିକି ଥାଏ, ତ ସେଇଟା କ'ଣ କି ଆପଣଙ୍କର ଇଜିଲି ଧୋଇ ହେଇଯିବ। ନହେଲେ ଆପଣ ଯଦି ଏମିତି ଡାଇରେକ୍ଟ ଚାଉଳଟାକୁ ଧୋଇବେ ନା, ତ ଆପଣଙ୍କୁ 5 ଥର 6 ଥର ଯାକେ ଧୋଇବାକୁ ପଡ଼ୁଥିବ। ନ ଧୋଇଲେ ତାର ସେଇ ହ୍ୱାଇଟ୍ ହ୍ୱାଇଟ୍ ପାଉଡ଼ର ପାଣି ଗୁଡ଼ାକ ଯିବନି। କିନ୍ତୁ ଆପଣ ଏମିତି ଯଦି ଅଧଘଣ୍ଟେ, ମିନିମମ୍ ତ ଅଧଘଣ୍ଟେ ଯଦି ଆପଣ ବତୁରେଇକି ରଖୁଛନ୍ତି, ସେ ହ୍ୱାଇଟ୍ ପାଣି ଗୁଡ଼ା ପଳେଇବ। ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି। ଅଧଘଣ୍ଟେ ପାଖାପାଖି ମୁଁ ପାଣିରେ ଏମିତି ବତୁରେଇକି ରଖିବି ଆଉ ଆପଣମାନଙ୍କୁ ଧୋଇ ଚାଉଳ ବସେଇଲା ବେଳେ ମୁଁ ଦେଖେଇବି କେତେ ଥରରେ, ମାନେ ମୁଁ ମିନିମମ୍ ମାନେ ଏମିତି କରିକି ରଖିଲେ ନା ଆଟଲିଷ୍ଟ 2 ଥର ଧୋଇଦେଲେ ସବୁ ତା ପାଉଡ଼ର ପାଣି ଗୁଡ଼ାକ ପୁରାପୁରି କ୍ଲିଅର୍ ହେଇଯାଏ। ଆଉ ବହୁତ ଲୋକ, ମାନେ ମୁଁ ଦେଖିଛି ବହୁତ ଜଣ କ'ଣ କରନ୍ତି ନା ଚାଉଳକୁ ଏମିତି ଘଣ୍ଟେ ପାଣିରେ ବତୁରେଇକି ରଖନ୍ତି ତାକି ଭାତ ଜଲ୍ଦି ହେଇଯିବ। ଏ ଉଷୁନା ଭାତ ନା ଘଣ୍ଟେ ପାଖାପାଖି ବତୁରେଇକି ରଖିଲେ ସେ କ'ଣ ହେବ କି ଭାତଟା କଞ୍ଚା ପଣିଆ ଲାଗିବ। ତ କଞ୍ଚା ପଣିଆ ଲାଗିଲେ ଭାତ ଖାଇବାକୁ ଭଲ ଲାଗିବନି। ତ ଆପଣମାନେ ଘଣ୍ଟେ ବତୁରେଇକି ରଖିବା କିଛି ଆବଶ୍ୟକ ନାହିଁ, ଅଧଘଣ୍ଟେ ବତୁରେଇକି ରଖିଲେ ବହୁତ। ତ ଏଇଠି ମୋର ପିଆଜ ହେଇଗଲାଣି, ମସଲା ଏଇଠି ପକେଇ ଦେଇକିନା ତାକୁ ଭଲସେ ମୁଁ କଷି ନେବି। ତାପରେ ତାର ସବୁ ଗୁଣ୍ଡ ମସଲା ହେରିକା ପକେଇଦେବି, ଯେମିତି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଏଗୁଡ଼ା ସବୁ ପକେଇକି ମସଲାଟା ଟିକେ ଭଲସେ କଷି ନେବି। ୱିକେଣ୍ଡ ହେଲେ କି କାମ ବହୁତ, ମାନେ କପଡ଼ା ଧୋଇବୁ, ଘର ପୋଛିବୁ, ଆଉ ସେଇଦିନ ଏକା ସବୁ କାମ ପଡ଼ିଯାଇଥିବ ୱିକେଣ୍ଡରେ। ଏଠି ଚିକେନ୍ ପାଉଡ଼ର ପକେଇଦେଲି ଏବେ। ତାପରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗୁଣ୍ଡ ମସଲା ପକେଇକି ତାକୁ ଟିକେ ଭଲିକି ଚିକେନ୍ ମସଲା, ମାନେ ଚିକେନ୍ ତ ପକେଇନି, ମସଲାଟାକୁ ଭଲିକି କଷି ନେଲି। ଆଉ ଗୋଟେ ଜିନିଷ, ମୋତେ ତ ଏମିତି ଧନିଆ ପତ୍ର ମସଲାରେ ପକେଇଲେ ମୋତେ ଟିକେ ଟେଷ୍ଟ ଲାଗେ। ତ ଆପଣମାନେ ବି ଏମିତି ଧନିଆ ପତ୍ର ଟିକେ ମସଲା କଷିଲା ବେଳେ ଟିକେ ପକେଇଦେବେ ଧନିଆ ପତ୍ର, ତ ତା ଟେଷ୍ଟଟା ଗୋଟେ ଅଲଗା ପ୍ରକାର ଲାଗିବ। ଏଇଠି ଦେଖନ୍ତୁ ତାର କେତେ ହ୍ୱାଇଟ୍ ପାଣି, ମାନେ ପାଉଡ଼ର ପାଣି ଗୁଡ଼ାକ କେତେ ସବୁ ବାହାରି ଆସିଲାଣି ଉପରୁ, ଯେହେତୁ ମୁଁ ବତୁରେଇକି ରଖିଥିଲି ନା। ଆଉ ଦେଖନ୍ତୁ ଗୋଟେ ଥର ଏମିତି ଟିକେ ଚାଉଳକୁ ଚକୁଟି ଦେଲି, ଚକୁଟି ଦେଲା ପରେ ୟାର କେତେ ଧଳା ପାଣି ଗୁଡ଼ାକ ସବୁ ପାଉଡ଼ର ପାଣି ଗୁଡ଼ାକ ବାହାରିଗଲା। ଆଉ ୟାକୁ 2 ଥର ଏବେ ଯଦି ୟା ପରେ ମୁଁ ଏବେ 2 ଥର ଧୋଇଦେବି, ସବୁ ପାଉଡ଼ର ପାଣି ଗୁଡ଼ାକ ପଳେଇବ। ମୋତେ ବେଶୀ ଥର ବି ଆଉ ଧୋଇବାକୁ ପଡ଼ିବନି। ତା ଭିତରେ ଏଠି ମୋର ଚିକେନ୍ ବି ଅଧା କଷି ହେଇଗଲାଣି। ଫ୍ରେଣ୍ଡସ୍, ମୁଁ ଆଜି ମାନେ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି ଲଙ୍ଗ୍ ବ୍ଲଗ୍ କରି, ମାନେ କରିବା ପାଇଁ କେବେ ମୁଁ କରିନି, ତ ମୁଁ ଜାଣିନି ଆପଣମାନଙ୍କୁ କେମିତି ଲାଗିବ କ'ଣ। ପ୍ଲିଜ୍ ଯଦି ଭଲ ନ ଲାଗିବ ମୋତେ କମେଣ୍ଟରେ ଜଣେଇବେ, ତ ମୁଁ ତାକୁ ଆହୁରି ଇମ୍ପ୍ରୁଭ୍ କରିବି। ମୋ ଚିକେନ୍ କରି ଏଇଠି ପୁରାପୁରି କମ୍ପ୍ଲିଟ୍ ହେଇଗଲା। ସେଇ ଭିତରେ ଭାତ ବି କମ୍ପ୍ଲିଟ୍ ହେଇଗଲାଣି। ଗରମ ମସଲା ଆକ୍ଚୁଆଲି ପକାଇବାକୁ ଭୁଲି ଯାଇଥିଲି, ମନେ ପଡ଼ିଲା ପଛରେ ମନେ ପଡ଼ିଲା, ତ ଏବେ ଟିକେ ପକାଇ ଦେଉଛି ଗରମ ମସଲା। ମୁଁ ତ ଚିକେନରେ ଆଳୁ ବିଲକୁଲ ବି ଖାଏନି। ମାନେ ମୁଁ ଯେତେବେଳେ ଝିଅ ଥିଲି ନା, ମୋତେ ଚିକେନରେ ଆଳୁ ବିଲକୁଲ ବି ଭଲ ଲାଗେନି। ହେଲେ ବାହାଘର ପରେ ହଜବେଣ୍ଡ ଖାଆନ୍ତି ଚିକେନରେ ଆଳୁ, ତ ତାଙ୍କ ପାଇଁ ରୋଷେଇ କରି କରି ଅଭ୍ୟାସ ହେଇଗଲାଣି, ତ ମୁଁ ବି ଖାଇଦେଉଛି। ନହେଲେ ମୋତେ ଚିକେନରେ ଆଳୁ ବିଲକୁଲ ବି ଭଲ ଲାଗେନି। ମମି ଯେତେ କହିବ ଆଳୁ ଗୋଟେ ପକା, ଆଳୁ ଗୋଟେ ପକା, ମୁଁ ତ ବିଲକୁଲ ବି ପକାଏନି, ମୋତେ କଣ ଭଲ ଲାଗେନି। ରୁହ, ଏବେ ଇମ୍ପୋର୍ଟାଣ୍ଟ ସିନ୍ ଚାଲିଛି। ସୀତ ଆଉ ଦିଆର ଆକ୍ସିଡେଣ୍ଟ ଯାହା ବି ଆଦତ ଥିବ ବାହାଘର ପରେ ସେଇଟା ମୋ ମୁହଁ ପୁରା ମୋ ମୁଣ୍ଡ ଭିତରେ, ମୋ ପାଟି ଭିତରେ ପଶେଇ ଦଉନ ଫୋନଟା। ଫ୍ରେଣ୍ଡସ୍, ମୋତେ ଭୋକ ଲାଗିଲାଣି ବହୁତ ଜୋରସେ। ମୁଁ ଖାଇଦିଏ, ଖାଇକି ତାପରେ ଆପଣମାନଙ୍କ ସହିତ କଥା ହେବି। ଖାଇସାରିଲା ପରେ ମୁଁ ଶୋଇ ପଡ଼ିଥିଲି ପୁରାପୁରି, ମୋତେ ନିଦ ଏତେ ଜୋର ଲାଗିଲା। ଏବେ ତ ହେଲାଣି 5:30। ମୋତେ ବାହାରକୁ ବି ଯିବାର ଥିଲା ଟିକେ ବୁଲିବାକୁ। ଆଉ 5:30 ହେଲାଣି, ଟିକେ ଶୀତ ଶୀତ ବି ଲାଗୁଛି, ଆଉ କୁଆଡ଼େ ଯିବାକୁ ଇଚ୍ଛା ହେଉନି, ଘରେ ରହିଯିବି। ଟିଭି ବି ଟିକେ ଦେଖେଇ ଦେଉନାହାନ୍ତି। ପୁରା ଖାଇସାରିଲା ପରେ ଏତେ ଜୋରସେ ନିଦ ଲାଗିଲା ଯେ ମୁଁ ପୁରାପୁରି ଶୋଇପଡ଼ିଛି। ଠିକ୍ ଅଛି, ମୁଁ ଦେଖେ ଯଦି କୁଆଡ଼େ ଯିବି ତ ଅପଡ଼େଟ୍ କରିବି। ଯଦି କୁଆଡ଼େ ନଗଲି ତ କାଲିକି ତ ପକ୍କା ଯିବି, କ'ଣ ପାଇଁ ନା କାଲିକି କ୍ରିସମାସ୍। ତ ଆଶା କରୁଛି ଆପଣମାନଙ୍କୁ ଏଇ ଛୋଟ ବ୍ଲଗ୍ଟି ମୋର ଆଜି ଭଲ ଲାଗିଥିବ। ଯଦି ବି ଭଲ ନ ଲାଗିଥିବ, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ମୁଁ ଆହୁରି ଭଲ ଭିଡ଼ିଓ ଆଣିବାକୁ ଟ୍ରାଏ କରି, ମାନେ ଚେଷ୍ଟା କରିବି ଆପଣମାନଙ୍କ ପାଇଁ। ତ ଏଇଟା ମୋର ଗୋଟେ ଚେଷ୍ଟା ଥିଲା ଲଙ୍ଗ୍ ବ୍ଲଗ୍ ପାଇଁ। ମୁଁ ବି ଜାଣିନି ଆପଣମାନଙ୍କୁ ଭଲ ଲାଗିବ କି ନ ଲାଗିବ। ଆଶା କରୁଛି ଭଲ ଲାଗିବ। ଆଉ ପ୍ଲିଜ୍ ଭଲ ନ ଲାଗିଲେ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ତ ସେଇ ହିସାବରେ ଆପଣଙ୍କୁ କେଉଁ ଭିଡ଼ିଓ ଦେଖିବାକୁ ପସନ୍ଦ, କେଉଁ ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, ଯଦି ମୋତେ ଜଣେଇବେ, ମୁଁ ସେଇ ହିସାବରେ ଆପଣଙ୍କ ପାଇଁ ଭିଡ଼ିଓ ଆଣିବି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ।